हेलो हेलो साଙ୍ଗମାନେ ୱେଲକମ୍ ବ୍ୟାକ୍ ଟୁ ଆୱାର ନ୍ୟୁ ମିନି ବ୍ଲଗ୍। ତ ସାଙ୍ଗମାନେ ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲା ଆମ ଦିବ୍ୟା ପାଖରୁ। ସକାଳୁ ଉଠି ବ୍ରସ୍ ବ୍ରସ୍ କରି ଫାଷ୍ଟ ଚା ପିଇ ଦେଇଥିଲି। ଆଉ ତାପରେ ଆପଣମାନେ ଭାବୁଛନ୍ତି ନା ମୁଁ କୁଆଡ଼େ ଆସିଛି, ଯେହେତୁ ମୋ ନନା ମ୍ୟାରେଜ୍ ତ ମୋ ପିଇସି ଘରକୁ ମୁଁ ପଳେଇ ଆସିଛି। ଆଉ ସାଙ୍ଗମାନେ ତାପରେ ଆମେମାନେ ପଳେଇଥିଲୁ ମନ୍ଦିରକୁ ମାଆଙ୍କୁ ଓଢ଼ଣି ଚଢ଼େଇବା ପାଇଁ। ଆଉ ତାପରେ ଭାଉଜ ବାହାରି ଯାଇଥିଲେ ଦିଅ ମଙ୍ଗୁଳେଇବା ପାଇଁ। ଆଉ ଯେହେତୁ ସବୁ ଭାଉଜମାନେ ଥିଲେ ତ ସମସ୍ତେ ତାଙ୍କର ବିଧି ଅନୁସାରେ ତାଙ୍କର କାମ କରୁଥିଲେ। ଆଉ ମୋର କ'ଣ କାମ ଅଛି, ମୁଁ ବସିକି ଭିଡ଼ିଓ କରୁଥିଲି ମୋର। ଆଉ ତାପରେ ଆମେମାନେ ମିଶିକି ପଳେଇଥିଲୁ ତାଙ୍କ ଗାଁ ମନ୍ଦିରକୁ ପୂଜା କରିବା ପାଇଁ। ଆଉ ସାଙ୍ଗମାନେ ସବୁ ଭାଇ ଭଉଣୀ ମିଶିଲେ ଯାହା ହୁଏ ଆପଣମାନେ ତ ଜାଣିଥିବେ। ଆଉ ଆକୁ ଦେଖନ୍ତୁ କେମିତି ବାହା ହବ ବୋଲି ହାଉଳା ଭଳିଆ ଖେଳୁଛି। ଆଉ ତାପରେ ମୁଁ ପୁରା ରେଡ଼ି ହେଇଯାଇଥିଲି, ଆମ ଦିବ୍ୟା ରେଡ଼ି ହେଇନଥିଲା। ଆଉ ତାପରେ ସାଙ୍ଗମାନେ ମୋ ନନାକୁ ସେମାନେ ଗାଧେଇ ଦେଇଥିଲେ। ଆଉ ଦେଖନ୍ତୁ ଭାଉଜମାନେ କେତେ ମଜାମସ୍ତି ତା ସାଙ୍ଗରେ କରୁଛନ୍ତି। ଛୁଆଟା ପୁରା ଓଦା କରି ତାକୁ ପୁରା ଶୀତରେ ପୁରା ଥରେଇ ଦେଇଥିଲେ। ଆଉ ତାପରେ ସାଙ୍ଗମାନେ ମୋ ନନା ରେଡ଼ି ହେଇକି ଚାଲିଲା ବାହା ହେବା ପାଇଁ। ତ ସାଙ୍ଗମାନେ ଭିଡ଼ିଓଟା ଯେହେତୁ ବହୁତ ଲଙ୍ଗ ହେଇଗଲାଣି ତ ନେକ୍ସଟ ପାର୍ଟରେ ଦେଖିବେ କି କ'ଣ କ'ଣ ଆମର ସବୁ ମଜାମସ୍ତି ହେଲା। ତ ବାଏ ସାଙ୍ଗମାନେ, ପୁଣି ଦେଖାବା ନେକ୍ସଟ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ।